ସକାଳ ହେବା ମାତ୍ରେ ଗରମ ଏବଂ ଖରାର ପ୍ରକୋପ ବଢୁଛି। ଦିନ ବଢିବା ସହିତ ଖରା ମଧ୍ୟ ବଢୁଛି। ସ୍ମାର୍ଟ ସିଟି ରାଉରକେଲାରେ ଗତ କିଛି ଦିନ ହେବ ଏମିତି ପରିସ୍ଥିତି। ଘରେ କି ବାହାରେ କେଉଁଠି ରହିବସି ହେଉନି। ପାରଦ 40 ଡିଗ୍ରୀ ପାରି ହୋଇଗଲାଣି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ରାଉରକେଲା ସହରର ଅସଲ ଚିତ୍ର। ଲୋକେ ଘରୁ ବାହାରିବା ସମୟରେ ମୁଣ୍ଡରେ ଗାମୁଛା, ଆଖିରେ ଚଷମା ପିନ୍ଧି ବାହାରୁଛନ୍ତି। ଅତି ଆବଶ୍ୟକ ନହେଲେ ଘରୁ ପଦାକୁ ବାହାରୁନାହାନ୍ତି। ଟିକିଏ ଗଛ ଛାଇ ମିଳିଲେ ଥକା ମେଣ୍ଟାଉଛନ୍ତି। ରାଉରକେଲା ସହରର ସବୁ ସ୍ଥାନରେ ଆଉ ଆଗ ଭଳି ଭିଡ଼ ହେଉନି। ପୁଣି ଥଣ୍ଡା ପାନୀୟ ସ୍ଥାନଗୁଡ଼ିକରେ ଶୋଷ ମେଣ୍ଟାଇବାକୁ ଲୋକଙ୍କ ଭିଡ଼ ଲାଗୁଛି। ସର୍ବତ ଆଖୁରସ ଜୁସ୍ ଦୋକାନଗୁଡ଼ିକରେ ଲାଗୁଛି ଅଧିକ ଗହଳି। ଭୟଙ୍କର ଖରା ବଢ଼ିଯାଇଛି। ବର୍ତ୍ତମାନ ଘରୁ ବାହାରି ହେଉନି। ଆଉ ଟିକେ ପରେ ତ ଘରେ ବ୍ୟବସ୍ଥା ହେଉଛି। ଭୟଙ୍କର ଖରା ହେଉଛି, ଘରେ ରହି ହେଉନି, ଘରେ ବସି ହେଉନି କି ରହି ହେଉନି। ଘରେ ବହୁତ ଭାରିଆ ଖରା, ବରଦାସ୍ତ ନାହିଁ ହେଉ ରହା, ନିକଲନା ମୁସ୍କିଲ ହୋ ଜାତା ହେ। ଅନ୍ୟପଟେ ଇଏ ହେଉଛି ରାଉରକେଲା ସରକାରୀ ହସ୍ପିଟାଲର ଦୃଶ୍ୟ। ଅଂଶୁଘାତ ପାଇଁ ଏଠାରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। 6ଟି ବେଡ୍ ରହିଛି। ଏହି ୱାର୍ଡକୁ ଶୀତତାପ ନିୟନ୍ତ୍ରିତ ମଧ୍ୟ କରାଯାଇଛି। ଜଣେ ଡାକ୍ତରଙ୍କୁ ନୋଡାଲ ଅଫିସର ଭାବେ ଦାୟିତ୍ୱ ଦିଆଯିବା ସହ ଷ୍ଟାଫ୍ ନର୍ସ ମଧ୍ୟ ଅଛନ୍ତି। ଅଂଶୁଘାତ ମୁକାବିଲା ପାଇଁ ସମସ୍ତ ପ୍ରକାର ଔଷଧ ରହିଥିବା CMO କହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ହୋଇଥିବା ADM କହିଛନ୍ତି। ପୁଣି ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ଯେଉଁଠି ପାଣିର ଅଭାବ ଦେଖାଯିବ ସେଠାରେ ପାଣି ଟ୍ୟାଙ୍କର ସାହାଯ୍ୟରେ ପାଣି ଯୋଗାଇବାର ବ୍ୟବସ୍ଥା ହୋଇଛି। ଯାହା ମାନେ ସନ୍ଷ୍ଟ୍ରୋକ୍ର ଯେତିକି ମେଡ଼ିସିନ୍ ଦରକାର ପଡ଼େ ସେଗୁଡ଼ାକ ସବୁ ଆମେ ସେଠି ଉପଲବ୍ଧ କରାଇଛୁ। ଆମର ଜଣେ ଡକ୍ଟରଙ୍କୁ ସ୍ପେଶାଲି ସେଠି ନୋଡାଲ ଅଫିସର ଭାବରେ ଦିଆଯାଇଛି। ସେ ଯେତିକି ପେସେଣ୍ଟ ଆସିବେ ସମସ୍ତଙ୍କୁ ସେ ଡେଲି ଦେଖିବେ। ଏଇଟା ୱାଟର ସ୍କାର୍ସିଟି ଗୋଟେ ଥାଏ କି ହେଇପାରେ ସେମିତି କରିକି, ବଟ୍ ସେମିତି ଯଦି କିଛି ସିଚୁଏସନ୍ ଆସିବେ ଆମ ଯେଉଁ କନ୍ସର୍ନ ଡିପାର୍ଟମେଣ୍ଟ ଅଛନ୍ତି କରିବେ ଏଣ୍ଡ ଦେ ଆର୍ ପ୍ରିପେୟାର୍ଡ ଫର୍ ଦାଟ। ସେମିତି ଯାହାର ବି ଦରକାର ହେବ କି ସେଠି ପାଣି ଆସୁନ ତ ପାଣି ଟ୍ୟାଙ୍କର ଦରକାର ଅଛି, ସେମାନେ ରିକ୍ୱିଜିସନ୍ କରିଲେ ୱାଟର ଟ୍ୟାଙ୍କର୍ସ ବି। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ ଓ ଟିଭି।